ବିଜେଡି ବାଲା ନିଦ ଭାଙ୍ଗି ନଥିଲା ସେ ଜାଣିନଥିଲେ 2 ମାସ ଆଗରୁ ଆମେ ଡିମାଣ୍ଡ କରୁଛୁ ଆପଣମାନଙ୍କ ଜରିଆରେ 30 ଲକ୍ଷ ମେଟ୍ରିକ ଟନ୍ ଅରୁଆ ଚାଉଳ ସେଭିଂ ହେଇ ରହିଛି ଆମ ଓଡ଼ିଶାରେ। ଏଫସିଆଇ ନେଉନି ଭାରତ ଉଷୁନା ଚାଉଳ 30 ଲକ୍ଷ ମେଟ୍ରିକ ଟନ୍ ଥୁଆ ହେଇଛି। ଭାରତ ସରକାର ନେଉନି, ଏଫସିଆଇ ନେଉନି, ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ଚିତ୍କାର ଆମେ 3 ମାସ ଆଗରୁ କରିଛୁ। ଆଙ୍କ ପାର୍ଟି କରୁନଥିଲା। ବିଜେପିର ଏତେ ଏମ୍ପି ଅଛନ୍ତି କୁଆଡ଼େ ଗଲେ? ବିଜେଡି ବାଲା ଭୋଟ ମୁଣ୍ଡ ଉପରେ 16ରୁ ଭୋଟ ଆରମ୍ଭ। ଆଜି ଏଫସିଆଇ ଗୋଦାମ ଆଗରେ ବସିଛନ୍ତି ଅନଶନରେ। ପବ୍ଲିସିଟି ଶସ୍ତା ପବ୍ଲିସିଟି କରି ଭୋଟ ଦେବାକୁ ବସିଛନ୍ତି ବିଜେଡି ବାଲା। ଲଜ୍ଜା ନାହିଁ? ମୁଖ୍ୟମନ୍ତ୍ରୀ କଥା ସବୁବେଳେ ଚିଠି ଦେଇଦିଅ। ତମ ଚିଠି କୁଆଡ଼େ ଗଲା? କାହିଁ ତମ ଚିଠି? ରାଜ୍ୟସଭାରେ ବହିରେ ତମ ଏମ୍ପି ମାନେ ଉତ୍ତର କାହିଁ? ଏତେ ଆଗରେ ଆଜି ବହିଛ, ଲଜ୍ଜା ଲାଗୁନି? ଚୁପ୍ ହେଲେ ତ ଓଡ଼ିଶା ଏମ୍ପିଙ୍କର ପାର୍ଟି ଖୋଲୁଛି ଅଛନ୍ତି ନା ନାହିଁ ସନ୍ଦେହ। ତେଣୁ ଏ ଗୋଟେ ନାଟକ, ଭୋଟ ପାଇଁ ଗୋଟେ ପ୍ରହସନ, ଭୋଟକୁ ହାତେଇବା ପାଇଁ ଏ ଗୋଟେ ପ୍ରହସନ ଚଲେଇଛନ୍ତି ବିଜେଡି ବାଲା। ଲୋକ ଜାଣି ସାରିଛନ୍ତି ବିଜେଡି ବିଜେପି ଏକ। ଭୋଟ ସରିଲା ପରେ କୁଣ୍ଡିଆ କୁଣ୍ଡି କାହିଁକି ନା ସିବିଆଇ ଜରିଆରେ 33 ଜଣ ପଡ଼ିଛନ୍ତି। ଯଦି ବେଶୀ ଜୋରରେ ବୋବେଇବେ ମୋଦି ସାଡ଼େ ଚିପିଦେବ, ସରକାରଟା ଢୋକିନି ଫାଟିଯିବ। ତେଣୁକରି ଏ ଗୋଟେ ଅଭିନୟ ଡ୍ରାମା ଚାଲିଛି।